बस संजय कुमार महापात्र हाउसवाइफ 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 तीन टा भौनी तुम सब भाई जाइंट जन माँ दुई भौनी दुई भौनी हाउस वाइफ नहीं अच्छा फादर डूइंग फार्मर वेरी गुड केते जमी अच्छी गोटे एकर दैट्स नॉट सफिशिएंट सो व्हाट एल्स यू डू फॉर सस्टेनिंग तुम्हें पाठ पढ़ल दि भी पाठ पढ़ की बाहा कर सो आउ कौन सोर्स ऑफ इनकम अच्छी अच्छा एवं बापा सुपरवाइजर अच्छा ना रिटायर कर दिया सेठी सुपरवाइजर थे नहीं अच्छा वेरी गुड से कंपनी बंद कहीं हला ओवर माइनिंग कर लेते हैं सालंदी भद्रक रे कौन से माइन नाम थी लगी थी बोला माइंस कौन से तो एक्सकेवेट कर थे कौन बाहर थला क्रोमाइट कोथरे व्यवहार हुए कौन तारा फाइनल फिनिश प्रोडक्ट सेटा तो बाहर ला सेटा पुनी फिनिश प्रोडक्ट एक कौन उठ लागू थे वो कोथरे So now, what is your father up to? Only idle farming 1 acre to my coach. What more he wants to do? तंगो तो सेम्ती एज है जाई जी, नहीं तो? He is active? पापा एक्टिव हो चुके तो? कौन करेगा कुल कोच नहीं किसी ने क्या किसी देखा जाओ नहीं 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 पापा भी एस्ट्रोलॉजी में अच्छा तो तुम्हारा तो देखी कोई थे एक्चुअली सीरियसली स्पीकिंग हैं देखी चल रहा है नहीं नहीं जब अपने से कम सस्ता से अच्छा तब तो सही देखे दी पड़े इस तरह सही तो देखे दी पड़े इस तरह मुश्किल मुश्किल जरा पड़े कुछ से इंटरव्यू में कौन मचरा होगा ऐसे पीपल पे फॉर दैट पीपल पे फॉर दैट सो दैट इज अप टू हिज अर्निंग आ खाली बस चिंता बोली कौन हाँ चाष तो ठीक अच्छे मान एक जानी बिना बिना जमी वाले अच्छा ना नॉन लैंड बेस्ड विदाउट जमी रे कौन कौन करहब तुम से भद्रक तुम ब्लॉक रे जो कि लोक अर्निंग कर नॉन लैंड बेस्ड जमी जार ना भूमिहीन लोक कौन सब करहब नॉन लैंड बेस्ड फार्मिंग तुम रोल ना गाँव रही पढ़ुल लंडन को कौन सब नॉन लैंड बेस्ड एक्टिविटी करी हो लोक करुवे मऊ चाष मछ छतु चाष छेली चाष कुकुड़ा गाई
କହିଯିବ ତ ଏଇଟା ସବୁ ଚାଷରେ ଯାଉନି କି ଏଠି ଲୋନ୍ ଦେଇ ହବନି ତୁମେ ତୁମେ ହବଟି ଆସିଷ୍ଟାଣ୍ଟ ମ୍ୟାନେଜର କେମିତି ତୁମର ସନ୍ଧାନୀ ଆଖି ଖୋଜି ବୁଲିବା ଦରକାର ବର୍ତ୍ତମାନ ସେମିତି ଆଉ ଗୋଟେ କରିହବ ଭଦ୍ରକରେ କୋଉଠି କରିହବ ସେମିତି ଲୋକ କିଏ ଅଛନ୍ତି ସେମିତି ଲୋକ ଖୋଜୁଛୁ ନା ଯିଏ ସେଇଟା କରିଛନ୍ତି ପ୍ରାଇଭେଟ ଏଣ୍ଟରପ୍ରିନିୟର ସୋ ମୁଁ କହୁଛି ରେପ୍ଲିକେଟ୍ କରିବା ପାଇଁ ଆନାଦର ୟୁନିଟ୍ ଲାଇକ୍ ଦ୍ୟାଟ୍ କ୍ୟାନ୍ ୟୁ ଆଇଡେଣ୍ଟିଫାଇ ଅ ପର୍ସନ୍ ଖାଲି ଦେଖିଛ ଭାବ ଜାଣିଛ ନା କେବେ ବିଜନେସ୍ ଆନାଲିସିସ୍ କରିଛ କ'ଣ ନା ଏବେ ଷ୍ଟାର୍ଟ କର କରିବା ଆସିଷ୍ଟାଣ୍ଟ ମ୍ୟାନେଜର ହବ ଲୋନ୍ ଦବ ବାପାଙ୍କୁ କନଭିନ୍ସ କରିବା ସହଜ ନା ଆମକୁ କନଭିନ୍ସ କରିବା ସହଜ ଯୋଉମାନେ ଅଛନ୍ତି ଅଲରେଡି ତମ ବ୍ୟାଙ୍କରେ ତାଙ୍କୁ କନଭିନ୍ସ କରିବା ସହଜ ନା ଗୋଟେ ବାହାର ଲୋକଟା ଯିଏ ରାସ୍ତାରେ ଯାଉ ତାକୁ ଡାକି ଆଣି କନଭିନ୍ସ କରିବା ସହଜ ତାହେଲେ ଓଲଟା କେମିତି କହିଲ ଯିଏ ପାଖରେ ଅଛନ୍ତି ସେ ତମ ଲୋକ ଜାଣିଛନ୍ତି ତମ ବ୍ୟାଙ୍କକୁ ଜାଣିଛନ୍ତି ତମକୁ ଜାଣିଛନ୍ତି ତାଙ୍କୁ କନଭିନ୍ସ କରିକି ତମ ଜିନିଷ ବିକିବାଟା ସହଜ ହବ ନା ଗୋଟେ ନୂଆ ଲୋକ ଯିଏ ସେଠିକି ଆସିଛି ସିଫ୍ଟ କରିକି ତାକୁ ଆଣିକି ଧରିକି ଆକାଉଣ୍ଟ ଖୋଲିକି ତାଙ୍କ ପୁଅ କଣ କରୁଛି ତାଙ୍କ ଝିଅ କଣ କରୁଛି
ସେମାନେ କ'ଣ ଚାହୁଁଛନ୍ତି ତାଙ୍କ ପିଲାମାନେ ବିଜନେସ୍ କରିବେ ଚାଷ କରିବେ କି ପାଠ ପାଠ ପଢିବାକୁ ଯିବେ ଏହା ଦରକାର ଅଛି ନା ଫ୍ୟାମିଲି ଲାଇଫ୍ ତେଣୁ ସେଇଟା ପାଇବା ସହଜ କେତେବେଳେ ସହଜ ହବ ତାଙ୍କ ଫ୍ୟାମିଲି ବିଜନେସ୍ ତମେ ନେଇ ଆସିବ କ'ଣ ହେଲେ ସହଜ ହବ ମନ୍ତ୍ରଟା କ'ଣ ଯଦି ତାଙ୍କ ଛୁଆ ପାଠ ପଢିବେ ହାୟର ଷ୍ଟଡି ପାଇଁ ଚାହୁଁଥିବେ ସେଟା ବୁଝିଲି ସେଟା ତମେ ସବୁ ପାଇପାରିଛ ମନ୍ତ୍ର କ'ଣ ଯାହାଫଳରେ ତାଙ୍କ ପିଲା ଛୁଆ ବି ତମ ପାଖରେ ଆସିକି ସବୁ ବିଜନେସ୍ ଦେବେ ତମ ଆଉ କୁଆଡ଼େ ଦେବେ ହ୍ୱାଟ ଇଜ୍ ଦ ମନ୍ତ୍ର ଫର୍ମୁଲା କଷ୍ଟମର ସାଟିସ୍ଫାକ୍ସନ୍ ଗୋଟେ ୱାର୍ଡ ଶୁଣିଛ ପୁରା ଇମ୍ପୋର୍ଟାଣ୍ଟ ନାହିଁ ଯାହାର ଖାତା ଅଛି ସେ ଯଦି ତୁମ ପ୍ରତି ଖୁସି ଥିବ ତା ପିଲାମାନେ ଆସିବେ ନହେଲେ ଆସିବେ କି କଷ୍ଟମର ସାଟିସ୍ଫାକ୍ସନ୍ ହେଉଛି ବଡ଼ କଥା ଯଦି ଗୋଟେ କଷ୍ଟମର ଲସ୍ ହେଇଗଲା ତମର ଭୁଲ ଯୋଉ ତମେ ତାକୁ ଭରଣା ନ କଲ ସେ କୁଆଡ଼େ ଯାଇପାରିବ ଅଛି କିଛି ବାଟ ତମ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଅପିଲ୍ କରିବା ପାଇଁ ପାଇବା ପାଇଁ ତୁମ ଭୁଲ ଯୋଗୁଁ ତାର କ୍ଷତି ହେଇଗଲା କ'ଣ କିଛି ସିଷ୍ଟମ୍ ଅଛି ଆମର ବ୍ୟବସ୍ଥା ଭିତରେ ବ୍ୟବସ୍ଥା ଅଛି ସାର୍ କ'ଣ ବ୍ୟାଙ୍କିଂ ଅଫିସ୍ ଯଦି ବ୍ୟାଙ୍କ ପାଇଁ କଥାକୁ ତାଙ୍କର କ୍ଷତି ଗଣ ଯାହା ଦେଲେ ସେଥିରେ ସେ ଲୋକ ସନ୍ତୁଷ୍ଟ ହେଲା କ'ଣ କହିଲ ସେଠି ସେ ସାଟିସ୍ଫାଏ ଚିଫ୍ ଜଷ୍ଟିସ୍ ଶ୍ରୀଯୁକ୍ତ ଲର୍ନେଡ୍ ପର୍ସନ୍ ହିଜ୍ ଏକ୍ସଲେନ୍ସି ପ୍ରଫେସର ପ୍ରଫେସର ମନୀଷ ସିହ୍ନା ପ୍ରଫେସର କିନ୍ତୁ ସଂସ୍କୃତ ବିଦ୍ୟାର ପାରଙ୍ଗମ କୋଉଥିରେ ନାହିଁ ଜ୍ଞାନ ସାର୍ ପଚାରନ୍ତୁ ସାର୍ ପଚାରନ୍ତୁ ରାଇଟିଂ ଓଡ଼ିଆ ପୋଏମ୍ ଲେଖିଛ କ'ଣ ଗୋଟେ ଲେଟେଷ୍ଟ ଲେଖିଛ ଦିଧା ବିଷୟ ଲେଖିଛି ହଁ ମୁଁ ଗରିବ ଶୀର୍ଷକ ହଁ ମୁଁ ଗରିବ ଗରିବ ବୋଲି ମୁଁ ଜାଣେ ଜାଣେ ମୋ ଗାଁ ଜାଣେ ଦେଶ ଦୁନିଆ ତୁମ ପରି ନିଅ ଧୁବ ପର କଳ ଦିଶା ନାହିଁ ଚିକଣ ଉପରେ ଉପରେ ରାବଣ ଭିତରେ ଉପରେ ଚିକଣ ଭିତରେ ରାବଣ କପଟତା ଥାଏ ହରି ନିରୀହ ଜନଙ୍କ ସରଳ ନିରୀହ ଜନଙ୍କୁ ଶୋଷଣ ବାଣ୍ଟିଛି ଏପିଜେ ଅବଦୁଲ କଲାମ ତମକୁ ଇନସ୍ପାୟାର କରୁଛନ୍ତି ଦୁଇଟା ତାଙ୍କ ଭଲ କ୍ୱାଲିଟି କୁହ କଥାବାର୍ତ୍ତା ହେଇଛ ଚରିତ୍ର କଥା ମୁଁ କହୁଛି
ମଙ୍ଗରାଜ ଜମିଦାର ଘରେ ଯୋଉ ଲେଡି ଥିଲା ବଦମାସି କରୁଥିଲା ତା ନାଁ କଣ ପାନ ଖିଆ ପାଟି କରି ଯୋଉ ଦେଖିଛନ୍ତି ଫକୀର ମୋହନ ତା ରୂପ ବର୍ଣ୍ଣନା କରିଛନ୍ତି ଆଉ ଡିପୋଜିଟ୍ ଅଛି କେତେ ପ୍ରକାରର ଡିପୋଜିଟ୍ ଅଛି areas you want to improve employment strategies in India there areas you want to improve tamo personality there to like the employment strategies in India eda man kon na liye to bhal so ji ye pocha chi tomar kon area ta tame develop kariyo to tamo personality to like the employment strategies in India ବାପାଙ୍କର କ୍ୟୁ ଆର୍ କୋଡ୍ ବାହାର କରିଛନ୍ତି ଆଉ କେମିତି ପଇସା ନେଉଛନ୍ତି ହାତ ଦେଖିଲେ ଗୋଟେ ବାହାଘର ଯାତ୍ରା ମିଳିଲେ କେତେ ପଇସା ମିଳେ ବାପା କିଛି ଦାୟିତ୍ୱ ରଖି ନାହାନ୍ତି ତମେ ତା ନିଜ ଦାୟିତ୍ୱ ବୁଝେଇବେ ହେଲା ଖୁସିରେ ରୁହ ବାପା ମନେ ପଡ଼ୁ ସବୁ ମାଇନ୍ସର କାମ କରି ଖଣି ଏରିଆରେ ସବୁ କରିଦେଇଛନ୍ତି ଇଆର ଲକି ଚାପ ପାଇଯାଇ ପଢାପଢି କର ଜୋର ଲେଖାଲେଖି କର ଲେଖ ଲେଖିଲେ ପଡିବ ବଡ଼ ପାଟରେ କଥା କୁହ ଠିକ ଅଛି ପୁରା ଅପଡେଟ୍ ହେଇକି ରୁହ ଟ୍ୟୁନ୍ ହେଇକି ରୁହ ଜେନେରାଲ କାଷ୍ଟ ନା ରିଜର୍ଭେସନ ଓବିସି ରେ କି ଦରକାର ପଚାରିବ ଜାତକ ଦେଖ କୋଉଠି ଗଲେ ମୋର ଭଲ କହିବ ଭେରି ଗୁଡ୍ ଖୁସି ଲାଗିଲା କହିଲା କଥାଟା ବଢିଆ କର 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 ହଁ ଅଫିସର ପୋଷ୍ଟ ରାଇଟ୍ ଓକେ ହଉ ଆରେ ତମେ ସୋଇ ଠିଆ ହେଇ ଆସୁଛ ଆମ ସମୟରେ ଆମେ ଇଣ୍ଟରଭ୍ୟୁ ଦେଉଛୁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ପାଇଖାନା କଡ଼ରେ ପେପର ପକେଇ ଯାଉଛୁ ଏତେ ଟ୍ରେନ୍ ନଥିଲା ଜେନେରାଲ ବ୍ୟାଙ୍କର ପାଇଖାନା କଡ଼ରେ ପେପର ପକେଇ ରେଭେନ୍ସର ତିନିଟା ପିଲା ଆମେ କାଲକାଟା ଠିକ୍ ଅଛି ଠିକ୍ ଅଛି ଓକେ